ଆରେ ଶୁଣ, ମୁଁ ଠିଆ ହେବାର ନାହିଁ। ଆମେ ସବୁ ଜବାବୀ ଲୋକ, ଥରେ ଘୋଷଣା କରିଛୁ ମାନେ ଠିଆ ହେବିନି, ଠିଆ ହେବିନି, ଠିଆ ହେବିନି। ଯେଉଁ ଆଡ଼ୁ ଅର୍ଡ଼ର ଆସିଲେ ବଢ଼ିଆ। ଏଇନା କଂଗ୍ରେସ ଉଠିଗଲାଣି, କଂଗ୍ରେସ କମିଂ। ମେଣ୍ଟ ଯଦି ହୁଏ କଂଗ୍ରେସ 100 ଉପରେ ML ଆସିବେ, 14 ଉପରେ MP ଆସିବେ। ଯଦି ମେଣ୍ଟ ନ ହୁଏ, ଏ ଯେଉଁ ପରିସ୍ଥିତି ହେଲା ସୃଷ୍ଟି ହେଇଗଲାଣି, ବଢ଼ିଆ ରେଜଲ୍ଟ ହେବ। ତେଣୁ ଶରଦ ପଟ୍ଟନାୟକ ଯେଉଁ କହିଛନ୍ତି ସୁର ରାଉତରାୟ ଏ ଜନ୍ମରେ ଆଉ ଠିଆ ହେବାର ନାହିଁ, ଠିଆ ହେବାର ନାହିଁ। ତାର ସାନ ପୁଅ ଠିଆ ହେଇଛି ଜଟଣୀରୁ, ମନ୍ମଥ ରାଉତରାୟ ଜଟଣୀରୁ ସେ ଜିତିବ। ବଡ଼ ପୁଅ ଠିଆ ହେଇଛି ନିମାପଡ଼ାରେ, ସେ ଥିବ। ଏବଂ ଖୋର୍ଦ୍ଧା ଜିଲ୍ଲାରୁ ମୁଁ ଏକୁଟିଆ ଜିତିଥିଲି, ଏଥର 3 ଜଣ MLA ଜିତିବେ। ଜଟଣୀ ଜିତିବ, ଆମର ବେଗୁନିଆ ବଲଗଡ଼ ଜିତିବ, ଜୟଦେବ ଜିତିବ ଖୁସିରେ।